2008 ମସିହାର ଘଟଣା। ନୋଇଡ଼ାରେ ରହୁଥିବା ତଲୱାର ଫ୍ୟାମିଲିର ଝିଅ ଆରୁଷିର ମର୍ଡ଼ର ହେଲା। ତେଣୁ ପ୍ରଥମେ ପୋଲିସ ସେ ଘରର ଚାକର ହେମରାଜକୁ ଡାଉଟ୍ କଲା, କିନ୍ତୁ କିଛି ଦିନ ପରେ ହେମରାଜର ଶବ ତାଙ୍କ ଘର ଛାତ ଉପରେ ମିଳିଲା। ତାପରେ ପୋଲିସର ଡାଉଟ୍ ତାଙ୍କ ପୁରୁଣା ଚାକର ବିଷ୍ଣୁ ଉପରେ ଆସିଲା, କିନ୍ତୁ ଜଣାପଡ଼ିଲା ବିଷ୍ଣୁ ନେପାଳରେ ଥିଲା। ତାପରେ ପୋଲିସ ଅନ୍ୟ କେତେ ଜଣଙ୍କୁ ପଚରାଉଚରା କଲା। ଶେଷରେ ଆରୁଷିର ପ୍ୟାରେଣ୍ଟସ୍କୁ ପୋଲିସ ଆରେଷ୍ଟ କଲା। ପୋଲିସ ଭାବିଲା ସେଦିନ ରାତିରେ ଆରୁଷିର ପ୍ୟାରେଣ୍ଟସ୍ ଆରୁଷି ଓ ହେମରାଜଙ୍କୁ କିଛି ଖରାପ ସମ୍ପର୍କ ରଖିଥିବା ବେଳେ ଧରିଦେଲେ ଓ ରାଗରେ ତାକୁ ମାରିଦେଲେ, କିନ୍ତୁ ପ୍ରମାଣ ଅଭାବରୁ ତା'ର ପ୍ୟାରେଣ୍ଟସ୍କୁ ମଧ୍ୟ ଛାଡ଼ି ଦିଆଗଲା। ତେଣୁ ଏହି ଘଟଣାକୁ ଇଣ୍ଡିଆର ସବୁଠାରୁ ବଡ଼ ଅନସଲ୍ଭଡ୍ ମିଷ୍ଟ୍ରି ବୋଲି କୁହାଯାଏ।